ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ତୁମେ ପୂର୍ବ କ୍ଲାସ୍ରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଜାଣିଥିଲ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଉପରେ ପ୍ରଶ୍ନ ଗୁଡ଼ିକର ମଧ୍ୟ ସମାଧାନ କରିଥିଲ। ସାମାନ୍ତରିକ କ୍ଷେତ୍ରର ସମ୍ବନ୍ଧରେ କେତୋଟି ଜ୍ୟାମିତିକ ତଥ୍ୟ ଆସ ପୁଣି ଥରେ ଆମେ ଆଲୋଚନା କରିବା ଏବଂ ସେଗୁଡ଼ିକୁ ମନେ ପକାଇବା। ସେଗୁଡ଼ିକ ହେଲା, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମାନ। ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଦୁଇଟି କର୍ଣ୍ଣ ଦ୍ୱାରା କ୍ଷେତ୍ରଟି ଚାରିଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ ଏବଂ ଯେହେତୁ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଓ ରମ୍ବସ ଆକୃତି ବିଶିଷ୍ଟ କ୍ଷେତ୍ର ମଧ୍ୟ ଗୋଟିଏ ଗୋଟିଏ ସାମାନ୍ତରିକ କ୍ଷେତ୍ର, ଫଳରେ ଉପରୋକ୍ତ ସମସ୍ତ ତଥ୍ୟ ରମ୍ବସ, ଆୟତକ୍ଷେତ୍ର ତଥା ବର୍ଗଚିତ୍ର ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ଆଜି ଆମେ ରମ୍ବସର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ତାହେଲେ ରମ୍ବସ କାହାକୁ କହେ? ଯେଉଁ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ରମ୍ବସ କହନ୍ତି। ତାହେଲେ ଆମେ ଦେଖିବା ବର୍ତ୍ତମାନ କେତୋଟି ଚିତ୍ର, ରମ୍ବସର ଚିତ୍ର। ଦେଖ, ପ୍ରଥମ ଚିତ୍ରରେ ଦେଖ, ଚାରୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ କ'ଣ କରିଛନ୍ତି ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିଛନ୍ତି। ଏହି ଚିତ୍ରଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଏହି ଚିତ୍ରଗୁଡ଼ିକରୁ ରମ୍ବସ ବିଷୟରେ କେତୋଟି ଜ୍ୟାମିତିକ ତଥ୍ୟ ଆମେ ଜାଣିପାରିବା। ଭଲ ଭାବରେ ଏହି ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର। ଏଠି କ'ଣ ହେଇଛି ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିଛନ୍ତି। ତାହେଲେ ରମ୍ବସ ବିଷୟରେ ତଥ୍ୟ ଗୁଡ଼ିକ ହେଲା ନା ରମ୍ବସ ଏକ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ ଚିତ୍ର, କିନ୍ତୁ ସମସ୍ତ ସାମାନ୍ତରିକ ଚିତ୍ର ରମ୍ବସ ନୁହନ୍ତି। ଏହାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପ୍ରତ୍ୟେକ ରମ୍ବସ ତାହାର କର୍ଣ୍ଣଦ୍ୱୟ ଦ୍ୱାରା ଚାରିଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ବିଭକ୍ତ ହୁଏ। ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇଟି ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ ଏବଂ ରମ୍ବସର ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ବା ଲମ୍ବ ଦୂରତ୍ୱ ବା ଉଚ୍ଚତା ପରସ୍ପର। ଏବେ ଆମେ ଆସ ଆଲୋଚନା କରିବା ରମ୍ବସ ଆକାର କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ। ରମ୍ବସ ଆକାର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ। ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଶିଖିଛେ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଁ ଥିବା ସୂତ୍ର, ତାର ପ୍ରଥମ ସୂତ୍ରଟି ଶିଖିଥିଲେ, ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ସେ ସୂତ୍ରଟି ମଧ୍ୟ ରମ୍ବସ ପାଇଁ ପ୍ରଯୁଜ୍ୟ ହେବ, କାରଣ ରମ୍ବସ ମଧ୍ୟ ଏକ ବିଶେଷ ପ୍ରକାରର ସାମାନ୍ତରିକ କ୍ଷେତ୍ର ବା ରମ୍ବସ ଏକ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ କ୍ଷେତ୍ର। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସୂତ୍ର ଗୁଡ଼ିକ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟରେ ମଧ୍ୟ ପ୍ରୟୋଗ କରାଯାଇପାରିବ। ଏହା ବ୍ୟତୀତ ରମ୍ବସ ପାଇଁ ଆଉ ଏକ ସୂତ୍ର, ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆଉ ଏକ ସୂତ୍ର ବିଷୟରେ ଆମେ ଆସ ଆଲୋଚନା କରିବା। ଦେଖ, ଏଥିରେ ମନେକର ଏ ବି ସି ଡି ରମ୍ବସ, ଆର କର୍ଣ୍ଣ ଦୁଇଟା ଦେଇଛି, ଏ ସି ଓ ବି ଡି ର ଦୈର୍ଘ୍ୟ। ଏ ସି ଓ ବି ଡିର ଦୈର୍ଘ୍ୟ ଦତ୍ତ ଅଛି। ଆମେ ଜାଣୁ ରମ୍ବସର କର୍ଣ୍ଣଦ୍ୱୟ କ'ଣ କରନ୍ତି ନା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଏଇ ଯେଉଁ ଚିତ୍ରରେ ଏ ଓ ସମାନ ସି ଓ, ବି ଓ ସମାନ ଡି ଓ ଏବଂ ବି ଓ ଲମ୍ବ ଏ ସି, ତାହେଲେ ଡି ଓ ଲମ୍ବ ଏ ସି। ତେବେ ଏ ବି ସି ଡି ରମ୍ବସର କ୍ଷେତ୍ରଫଳ ସମାନ ଦୁଇ ଗୁଣନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। କାହିଁକି ନା କର୍ଣ୍ଣ ଏ ସି ଦ୍ୱାରା ରମ୍ବସଟି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୋଇଛି। ତେଣୁ ଏ ବି ସି ଡି ରମ୍ବସର କ୍ଷେତ୍ରଫଳ ସମାନ ଦୁଇ ଗୁଣନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସମାନ ଦୁଇ ଗୁଣନ ତ୍ରିଭୁଜର ଏ ବି ସିର କ୍ଷେତ୍ରଫଳ କେତେ ନା ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ ହେଲା ଏ ସି ଗୁଣନ ଉଚ୍ଚତା ହେଲା ବି ଓ, ସମାନ ଏ ସି ଗୁଣନ ବି ଓ। ଟୁ ଟୁ କ୍ୟାନସେଲ୍ ହେଇଗଲା। ସମାନ ଏ ସି ଗୁଣନ ବି ଓ ହେଉଛି ବି ଡିର ଅଧା, ତେଣୁ ବି ଡି ବାଇ ଟୁ ସମାନ ହାଫ୍। ଯେଉଁ ବାଇ ଟୁ ଅଛି, ଆମେ ମୂଳକୁ ନେଇଗଲେ ୱାନ୍ ବାଇ ଟୁ ଗୁଣନ ଏ ସି ଗୁଣନ ବି ଡି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଏ ସି ଆଉ ବି ଡି ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲା। ତେଣୁ ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଯଦି ଆମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟକୁ ଯଥାକ୍ରମେ ଡି ୱାନ୍ ଓ ଡି ଟୁ ନେଉ, ଅର୍ଥାତ୍ ଗୋଟେ କର୍ଣ୍ଣର ଦୈର୍ଘ୍ୟକୁ ଡି ୱାନ୍ ଏବଂ ଅନ୍ୟ କର୍ଣ୍ଣର ଦୈର୍ଘ୍ୟକୁ ଡି ଟୁ ନେଉ, ତେବେ ରମ୍ବସର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ବା half into D1 into D2 ବର୍ଗ ଏକକ। ତେଣୁ ରମ୍ବସର କ୍ଷେତ୍ରଫଳ ପାଇଁ ଆମେ ଏଇ ସୂତ୍ରଟି ଜାଣିଲେ ଯେ ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏବେ ଆସ ଆଲୋଚନା କରିବା, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଏହାର ବାହୁର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା। ମନେକର ଆମକୁ ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ତେବେ ଆମକୁ ନିର୍ଣ୍ଣୟ କରିବାକୁ ହେବ ଏହାର ବାହୁର ଦୈର୍ଘ୍ୟ। ଏ ବି ସି ଡି ରମ୍ବସର ଏ ଚିତ୍ରରେ କ'ଣ ଦେଇଛି ନା କର୍ଣ୍ଣଦ୍ୱୟ ଏ ସି ଓ ବି ଡି ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି। ମନେକର କର୍ଣ୍ଣ ଏ ସି ହେଲା ଡି ୱାନ୍ ଏକକ, ଯେଉଁଟା ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ଧରିଲେ। ଦ୍ୱିତୀୟ କର୍ଣ୍ଣ ବି ଡିର ଦୈର୍ଘ୍ୟ is equal to D2 ଏକକ। ତାହେଲେ ଆମେ ଜାଣିଛେ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ସି ଓ କାହାର ଅଧା ନା ଏସିର ଅଧା। ଏସି କା କେତେ ନେଇଛେ ନା ଡି ୱାନ୍ ଏସିର ଦୈର୍ଘ୍ୟକୁ। ତେଣୁ D1 by 2, BO ହେଲା ଡି ଟୁ ବାଇ ଟୁ। ତାହେଲେ ବି ଓ ସି ଗୋଟେ ସମକୋଣୀ ତ୍ରିଭୁଜ। ଆମେ ପିଥାଗୋରସଙ୍କ ଉପାଦ୍ୟ ଜାଣିଛେ, ପ୍ରଥମ ବିଷୟ ପରିମିତିର, ସେଠୁ ଶିଖିଛେ ଯେ କର୍ଣ୍ଣର ଦୈର୍ଘ୍ୟ, ଯେଉଁ ସମକୋଣୀ ତ୍ରିଭୁଜ ବି ଓ ସି ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ହେବ କେତେ? ମାନେ କେଉଁଟା ତାର କର୍ଣ୍ଣ ବି ଓ ସି, ଏଠି କର୍ଣ୍ଣ ହେଲା ବି ସି। ତେଣୁ BC is equal to CO square plus BO ସ୍କୋୟାରର root over is equal to C ହେଉଛି ଡି ୱାନ୍, ତେଣୁ ଡି ୱାନ୍ ବାଇ ଟୁର square plus D2 by tour ସ୍କୋୟାରର root over. ଆକୁ ଆମେ ସରଳ କରି ଶେଷରେ ପାଇବା ଯେ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ସମାନ ୱାନ୍ ବାଇ ଟୁ ଗୁଣନ ଡି ୱାନ୍ର ସ୍କୋୟାର ପ୍ଲସ୍ ଡି ଟୁର ସ୍କୋୟାରର ରୁଟ୍ ଓଭର। ବା ଶେଷରେ ଜାଣିଲେ ଯେ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ is equal to 1 by 2 ଗୁଣନ ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ବର୍ଗ ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବର୍ଗର ବର୍ଗମୂଳ। 1 by 2 whole into square root of ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ବର୍ଗ ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବର୍ଗ। ତାହେଲେ ଏଇ ସୂତ୍ରଟି ପକାଇ ଆମକୁ ଯଦି ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥାଏ, ଏହାକୁ ବ୍ୟବହାର କରି ଆମେ କ'ଣ କରିବା ନା ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଯଦି ପରିସୀମା ପଚାରିଥାଏ, ତାହେଲେ ରମ୍ବସର ପରିସୀମା କ'ଣ ନା ବର୍ଗଚିତ୍ରର ପରିସୀମା ସୂତ୍ର ଯାହା, ଏଠି ସେଇଆ ପଡ଼ିବ। କାହିଁକି ନା ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ, ରମ୍ବସର ମଧ୍ୟ ବାହୁ ଚାରିଟିର ଦୈର୍ଘ୍ୟ ସମାନ। ତେଣୁ ବର୍ଗଚିତ୍ରର ପରିସୀମା ହେଲା ଚାରି ଗୁଣନ ବାହୁର ଦୈର୍ଘ୍ୟ। ଠିକ୍ ସେମିତି ରମ୍ବସର ପରିସୀମା ମଧ୍ୟ ଚାରି ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ଆମେ ଏଇ ସୂତ୍ରଟି ବ୍ୟବହାର କରି ଆମେ ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାପରେ ଯଦି ପ୍ରଶ୍ନରେ ପଚାରିଥାଏ ରମ୍ବସର ପରିସୀମା କେତେ, କ'ଣ କରିବା ନା ଚାରି, ରମ୍ବସର ପରିସୀମା ସମାନ ଚାରି ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ଏଇ ଯେଉଁ ସୂତ୍ର ଗୁଡ଼ିକ ଆମେ ଆଲୋଚନା କଲେ, ଏହାକୁ ବ୍ୟବହାର କରି ଆସ କେତୋଟି ପ୍ରଶ୍ନର ସମାଧାନ କରି ଶିଖିବା। ତୁମ ପାଇଁ ପ୍ରଶ୍ନଟି ହେଲା ଯେ ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 16 ସେମି ଓ 12 ସେମି, ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ରମ୍ବସର କ୍ଷେତ୍ରଫଳ, ଏଠି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି 16 ସେମି, 12 ସେମି। ତେଣୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ସମାନ ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣ ହେଲା 16 ସେମି ଗୁଣନ ଦ୍ୱିତୀୟ କର୍ଣ୍ଣ ହେଲା 12 ସେମି। ତାହେଲେ ଦୁଇଟା ଗୁଣି ଦେଲେ କେତେ ହେବ ନା 16, ହାଫ୍ ଇଣ୍ଟୁ 16 ଗୁଣନ 12 ବର୍ଗ ସେମି ସମାନ। ଦୁଇରେ ଯଦି ଆମେ 16କୁ କାଟିବା କେତେ ହେବ? ଦୁଇ ଅଷ୍ଟା 16, ଆଉ ରହିଲା 12, 12 ଅଷ୍ଟା 96 ବର୍ଗ ସେମି। ଏଇଟା ହେଲା ରମ୍ବସର କ୍ଷେତ୍ରଫଳ। ତାପରେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ, ସୂତ୍ର ଅଛି, ଆମେ ଜାଣିଛେ, ହାଫ୍ ହୋଲ୍ ଇଣ୍ଟୁ ଡି ୱାନ୍ର ସ୍କୋୟାର ପ୍ଲସ୍ ଡି ଟୁର ସ୍କୋୟାରର root over is half into D1, ଏଠି କେତେ? ପ୍ରଥମ କର୍ଣ୍ଣର ଦୈର୍ଘ୍ୟ କେତେ ନା 16 ସେମି, ତେଣୁ 16 ସ୍କୋୟାର ପ୍ଲସ୍ ଡି ଟୁ ହେଲା 12, ତେଣୁ 12ର ସ୍କୋୟାର ର ବର୍ଗମୂଳ ସମାନ ହାଫ୍ ଇଣ୍ଟୁ ଏଠି 16ର ସ୍କୋୟାର 256 ପ୍ଲସ୍ 12 ସ୍କୋୟାର 144। ତାକୁ ଯଦି ଆମେ ଏମିତି ସରଳ କରିବା, କିମ୍ବା ଏଠି 16 ଆଉ 12 ଉଭୟରେ ସାଧାରଣ ଗୁଣନୀୟକ ଅଛି 4, ତାକୁ କମନ୍ ନେଇ ଶେଷରେ ସରଳ କରିଛି, ଲାଷ୍ଟକୁ ହେଇଛି 10 ସେମି। ତାପରେ ରମ୍ବସର ଉଚ୍ଚତା ଆମେ ଜାଣିଛେ, ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର ଜାଣିଛେ ନା, ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ସମାନ ଭୂମିର ଦୈର୍ଘ୍ୟ ଗୁଣ ଉଚ୍ଚତା, ପ୍ରଥମରୁ ଆଲୋଚନା କରିଥିଲେ, ପୂର୍ବ କ୍ଲାସ୍ରେ ବି ଆଲୋଚନା କରିଥିଲେ। ତାହେଲେ ଏଠି ବି ସେ ରମ୍ବସର କ୍ଷେତ୍ରଫଳ ସମାନ ଭୂମିର ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ, ଚାରିଟା ବାହୁର ଦୈର୍ଘ୍ୟ ସମାନ, ତେଣୁ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ଉଚ୍ଚତା କେତେ ହେବ ନା, ବାହୁର ଦୈର୍ଘ୍ୟରେ ଉଚ୍ଚତା ଗୁଣିଲେ କ୍ଷେତ୍ରଫଳ। ତାହେଲେ ଉଚ୍ଚତା କେମିତି ପାଇବା ନା, କ୍ଷେତ୍ରଫଳକୁ ବାହୁର ଦୈର୍ଘ୍ୟ ଦ୍ୱାରା ଭାଗ କରିଦେବା। ଏଠି କ୍ଷେତ୍ରଫଳ ପାଇଛେ ଆମେ 96 ବର୍ଗ ସେମି ବା ବାହୁର ଦୈର୍ଘ୍ୟ ହେଲା 10 ସେମି ପାଇଛେ। 96 ବାଇ 10 ସମାନ ହେଲା 9.6 ସେମି। ତାହେଲେ ଏ ପ୍ରଶ୍ନଟିର ସମାଧାନ ଆମେ ଏଇଭଳି କରିବା। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ବିଷୟରେ ଆମେ ଆଲୋଚନା। ପ୍ରଶ୍ନଟି ହେଲା, ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ମିଟର, ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏବଂ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମ୍ବସର ଏଠି କ'ଣ ଦେଇଛି ନା, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଆମେ ତାକୁ ଡି 1 ନେବା 24 ମିଟର। ଦ୍ୱିତୀୟ କର୍ଣ୍ଣକୁ ଡି 2କୁ ନେବା, ମନେକର 2 ଏକ୍ସ ମିଟର। 2 ଏକ୍ସ ମିଟର ନେଲେ କ'ଣ, ଆମେ ଯେତେବେଳେ ବାଇ ଟୁ କରିବା, ଡି 2 ବାଇ 2 ଯେତେବେଳେ ସୂତ୍ର ପକାଇବା, 2 ଏକ୍ସ ବାଇ 2, ଏଇଟା କ୍ୟାନସଲ୍ ହେଇକି ଏକ୍ସ ରହିବ। ନହେଲେ ଏକ୍ସ ନେଲେ ଏକ୍ସ ବାଇ ଟୁ ଟିକେ ଭଗ୍ନାଂଶ ଆସିବ, ଯେଉଁଟାକି ଆମକୁ ଟିକେ ଅସୁବିଧା ଲାଗିବ, କିନ୍ତୁ ଏକ୍ସ ନେଲେ ଅସୁବିଧା କିଛି ନାହିଁ। ତେଣୁ ରମ୍ବସର ବାହୁର ଦୈର୍ଘ୍ୟ ସମାନ ଡି 1 ବାଇ 2ର square plus D 2 by 2ର ସ୍କୋୟାରର root over is equal to D 1 ହେଲା 24, 24 ବାଇ 2ର ସ୍କୋୟାର ପ୍ଲସ୍ ଡି 2 ହେଲା 2 ଏକ୍ସ, 2 ଏକ୍ସ ବାଇ 2ର ସ୍କୋୟାର ତାର ବର୍ଗମୂଳ। ମାନେ 24 ବାଇ 2 ହେଲା କେତେ ନା 12, 12ର square plus 2 X by 2 ହେଲା ଏକ୍ସ, ଏକ୍ସର ସ୍କୋୟାର। ତାହେଲେ ବାହୁର ଦୈର୍ଘ୍ୟ ହେଲା ଏଠି ଆମର 12ର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର। ତାହେଲେ ବାହୁର ଦୈର୍ଘ୍ୟର ବର୍ଗ ଯଦି ନେଇଯିବା, ଉଭୟ ପଟରେ ଆମେ ବର୍ଗ କରିଦେବା, ତାହେଲେ ବାହୁର ଦୈର୍ଘ୍ୟର ବର୍ଗ is equal, ସେପଟରେ ବର୍ଗ ମୂଳ ଚିହ୍ନ ଅଛି, ତାର ବର୍ଗ କରିଦେଲେ କେତେ ହେଇଯିବ? କେଉଁଟା ନା 12ର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରର ବର୍ଗମୂଳର ବର୍ଗ ହେବ 12 ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ ବାହୁର ଦୈର୍ଘ୍ୟ କେତେ? 13। 13 square is equal to 12 square plus X square. ତାହେଲେ 13 ସ୍କୋୟାର ହେଲା 169, 169 is equal to 144 plus X square. ତାହେଲେ ଆମେ ଲାଷ୍ଟକୁ ଏକ୍ସ ସ୍କୋୟାର ପାଇବା 25 ଏବଂ ଏକ୍ସ ପାଇବା 5। ତାହେଲେ ଏକ୍ସ ହେଲା 5। ତାହେଲେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ଆମେ କେତେ ନେଇଛେ ନା 2 ଏକ୍ସ ବା 2 ଇଣ୍ଟୁ 5 ମିଟର ସମାନ 10 ମିଟର। ଏଇଟା ହେଲା କ'ଣ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ। ତାପରେ ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ ସମାନ ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣ 24, ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ 10। ତାକୁ ସରଳ କଲେ ପାଇବା 120 ବର୍ଗ ମିଟର। ତାହେଲେ ଆମେ ଆଜି ଏ ପ୍ରଶ୍ନ ଗୁଡ଼ିକ ସମାଧାନ ଶିଖିଲେ, ଆଉ କ'ଣ ସୂତ୍ର ଗୁଡ଼ିକ ନିର୍ଣ୍ଣୟ ଶିଖିଲେ। ଆମର ଆଉ ପର କ୍ଲାସ୍ରେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ କିଭଳି କରାଯାଏ ଶିଖିବା, କିନ୍ତୁ ତା ପୂର୍ବରୁ ତୁମେ ଅନୁଶୀଳନୀ 5 ଏର ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର ପଚାରିବ। ଧନ୍ୟବାଦ।